मुख्यधारा ସେଇଠକୁ ଯାହା ରଙ୍ଗେଇକି କହିବ। ଆମର 53 ନମ୍ବର ଜାତୀୟ ରାଜପଥ 8 ଲେନ୍ ବିଶିଷ୍ଟ ହୋଇଗଲା ପରେ ଆମେ ଏପଟରେ ଯେଉଁ ଜନସାଧାରଣ ଚାଷ କରନ୍ତି ସେମାନେ ସେପଟୁ ଯିବା ପାଇଁ ବହୁତ ଅସୁବିଧା ହେଉଛି, କାରଣ ଟ୍ରାକ୍ଟର ଯାଇପାରୁନାହିଁ। ଯଦି ଆମେ ଟ୍ରାକ୍ଟରଟି ଯିବ ତାହେଲେ ପାଖ ନଳିପୁର ୟୁଟର୍ନ ଦେଇକି ଆସିବ, ତେଣୁ ୟୁଟର୍ନ ଦେବା ପାଇଁ 2 କିଲୋମିଟର ଯିବାକୁ ପଡ଼ିବ ଏବଂ 2 କିଲୋମିଟର ଆସିବାକୁ ପଡ଼ିବ। ବର୍ତ୍ତମାନ ଯେଉଁ ଡିଜେଲ ଯେଉଁ ସ୍କାରସିଟି, ତେଣୁ ଆପଣ କୁହନ୍ତୁ 4 କିଲୋମିଟର ଅଯଥା ଗୋଟେ ଚାଷୀ ଖର୍ଚ୍ଚ କରିବ, ତେଲ ଖର୍ଚ୍ଚ କରିବ। ତାପରେ କୌଣସି ଏକ ଜିନିଷ ଯଦି ବିଲରୁ କ୍ଷେତରୁ ତା ବାଡ଼ିକି ଆଣିବ ତାହେଲେ ବର୍ତ୍ତମାନ ସେ ପୁଣି ଆଣିବ ସେଇ ବାଟେ ୟୁଟର୍ନ ଦେଇକି ଆଣିବ, ତେଣୁ ଗୋଛା ମୁଣ୍ଡେଇକି ଆସିପାରିବ ନାହିଁ। କାରଣ ଯେହେତୁ ଆର ଲିମିଟେଡ଼ ସ୍ପିଡ଼ କରିଦେଲା 100 କିଲୋମିଟର ଏବଂ 80 କିଲୋମିଟର, ଗୋଟେ ଗାଡ଼ି ଯିବ, ଟ୍ରକ୍ ଯିବ 80 କିଲୋମିଟର, ବସ୍ ଯିବ 100 କିଲୋମିଟର, କାର୍ ଯିବ 100 କିଲୋମିଟର। ତେଣୁ 100 କିଲୋମିଟର ଭିତରେ ଆପଣ ଦେଖନ୍ତୁ 100 କିଲୋମିଟର ଗତିରେ ଯାଉଥିବା କୌଣସି ଗାଡ଼ି ହଠାତ୍ କିନି ବ୍ରେକ୍ ଦେବାଟା ଦୁର୍ଘଟଣାର ସମ୍ମୁଖୀନ ହେବ କି ନାହିଁ, ତେଣୁ ନିଶ୍ଚିତ ଭାବରେ ଦୁର୍ଘଟଣାର ସମ୍ମୁଖୀନ ଅଛି। ଏବଂ ଆମର ଇଏ ପଞ୍ଚାୟତର ସେପଟେ 4ଟା ୱାର୍ଡ଼ ଅଛି ଯାହାର ଲୋକସଂଖ୍ୟା 2000 ଊର୍ଦ୍ଧ୍ୱ, ତେଣୁ ସେ ଲୋକସଂଖ୍ୟାର ଯେଉଁ ପିଲାମାନେ ଅଛନ୍ତି ଏପାଖ ହାଇସ୍କୁଲକୁ ସେମାନେ ପଢ଼ିବାକୁ ଆସିପାରୁନାହାନ୍ତି। ଯେଉଁମାନେ ଆସୁଛନ୍ତି ସେମାନେ ବାଲିଚନ୍ଦ୍ରପୁର ଦେଇକି ଆସୁଛନ୍ତି, ବାଲିଚନ୍ଦ୍ରପୁର ବାଟେ 3 କିଲୋମିଟର ଦେଇକି ଆମ ହାଇସ୍କୁଲକୁ ଆସୁଛନ୍ତି। ତେଣୁ ଇଏ ହେଉଛି ମୁଖ୍ୟ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଲା ଆମର ଏଠି ଆଗରୁ ଯେତେବେଳେ NH ଥିଲା ସେତେବେଳେ ଗୋଟେ ଡ୍ରେନେଜ୍ ଥିଲା, ଯାଇକି ଗୋବର ନଦୀରେ ପାଣି ନିଷ୍କାସନ ହେଉଥିଲା, କିନ୍ତୁ ବର୍ତ୍ତମାନ 8 ଲେନ୍ ହୋଇଯିବା ଦ୍ୱାରା ଜଳର ନିଷ୍କାସନ ହୋଇପାରୁନାହିଁ। ଯେହେତୁ ଏପଟରେ 200 ଏକର ଊର୍ଦ୍ଧ୍ୱ ଏବଂ ସେପଟରେ 500 କି 600 ଏକର ଊର୍ଦ୍ଧ୍ୱ ଜମି ଚାଷ ଜମି ଜଳମଗ୍ନ ହୋଇକି ରହୁଛି, ଫସଲ ହୋଇପାରୁନାହିଁ। ଏବଂ ତୃତୀୟ କଥା ହେଲା ପାରାଦୀପରୁ ଦୈତାରୀ ପର୍ଯ୍ୟନ୍ତ ସବୁ ଗାଁକୁ ଗୋଟେ ସୂଚନା ଦେଲା ଭଳିଆ ଗୋଟେ ନେମ୍ ପ୍ଲେଟ୍ ଅଛି, କିନ୍ତୁ ଆମ ଗାଁର କୌଣସି ଜାଗାରେ ଗୋଟେ ନେମ୍ ପ୍ଲେଟ୍ ନାହିଁ। ଏବଂ ଆମ ପାଖରେ ଯେଉଁ ସାହସପୁର ଅକରପଡ଼ା ଲୋକ ଅଛନ୍ତି ସେମାନେ ମଧ୍ୟ ଏଇଠୁ ଓହ୍ଲେଇକି ବସ୍ରୁ ଯାଆନ୍ତି, ସେମାନେ ମଧ୍ୟ ଇଣ୍ଡିକେଟ୍ କରୁନାହିଁ, ସେମାନେ ମଧ୍ୟ ସୂଚନା ଦିଆଯାଉନାହିଁ ଯେ ଏଇଠୁ ଗଲେ ଅକରପଡ଼ା ଯିବ କି ଏଇଠୁ ଗଲେ ସାହସପୁର ଯିବ, ଏଇଠୁ ଗଲେ ବାଲିଚନ୍ଦ୍ରପୁର ଯିବ, ଏ କଥା ମଧ୍ୟ ନାହିଁ। ତେଣୁ ଆମେ ଭାବୁଛୁ ଯେ NH ପ୍ରଶାସନ ଆମ ପାଇଁ ସବୁବେଳେ ଅବହେଳାର ଶିକାର କରିଛି। ତେଣୁ ଆଜି ଆମେ 9/4/2025ରେ ଗୋଟେ ଗଣ ଅନୁଷ୍ଠାନ କରିଥିଲୁ ଏବଂ ତତ୍କାଳୀନ ଜିଲ୍ଲାପାଳଙ୍କୁ ଦେଇଥିଲୁ, ଏବେ ମଧ୍ୟ ଜିଲ୍ଲାପାଳଙ୍କୁ ଦେଇଛୁ ଏବଂ ଏହାପରେ କ'ଣ କାର୍ଯ୍ୟକ୍ରମ ନେବେ ଆମେ ଅପେକ୍ଷା କରି ରହିଲୁ ଏବଂ ଦେଖାଯିବ। ଯଦି କିଛି ଆମ କଥା ନ ବୁଝାଯାଏ ତାହେଲେ ଆମେ ନିଶ୍ଚୟ ଜନସ୍ୱାର୍ଥ ମାମଲାକୁ ଯିବୁ। ପତ୍ରାଜପୁରର ବାସିନ୍ଦା ମୁଁ ଶ୍ରୀ ନିରୋଜ ଚନ୍ଦ୍ର ସେନାପତି ଏଠାରେ ଗଣଧାରଣାରେ ବସିଅଛୁ। ଏହାର କାରଣ ହେଉଛି ଯେ ପ୍ରଥମତଃ ହେଲା ଗଳିପୋଲ ନହେଲେ ଆମେମାନେ ବହୁତ ଦୁର୍ଘଟଣାର ସମ୍ମୁଖୀନ ହେବୁ। ଚାଷ କାର୍ଯ୍ୟ ଯେଉଁ ରାସ୍ତା ସେପଟରେ ଅଛି ତା ପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ। ଆମକୁ 2-4 କିଲୋମିଟର ଯାଇ ନଳିପୁର ପାଖରେ ଗାଡ଼ି ବୁଲିକି ଆସିଲା ପରେ ଯାଇକି ଆମେ ଆମ ବିଲକୁ ଯାଇପାରିବୁ। ତେଣୁ ପ୍ରଶାସନ ଏଠାରେ ଗୋଟେ ଗଳିପୋଲ କରନ୍ତୁ। ଆଉ ପାଣି ଯିବା ପାଇଁ ବର୍ଷା ପାଣି ଡ୍ରେନେଜ୍ ପାଇଁ ପ୍ରଥମରୁ ଯେମିତି ଗୋଟେ ଥିଲା ଗୋବରୀ ନଦୀରେ ଯାଇକି ଡ୍ରେନ୍ ପାଣି ପଡ଼ିଥିଲା ସେଇଭଳି ଡ୍ରେନ୍ କରାଯାଉ ଏବଂ ପାଣି ନିଷ୍କାସନ କରାଯାଉ, ନହେଲେ ଗଲା ବର୍ଷ ଭଳି ଆମ ଘରେ ବାରିରେ ଦୁଆରେ ପାଣି ପଶିବ। ଆମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ବର୍ତ୍ତମାନ ଲୋକଙ୍କର ସମସ୍ୟା ବହୁତ କଷ୍ଟ ହେଉଛି। ଯିବା ଆସିବା ପାଇଁ ଯାତାୟାତ ପାଇଁ ଅସୁବିଧା, ନାଳ ବିଲକୁ ପାଣି ଯାଇପାରୁନି, ଲୋକଙ୍କ ପିଲା ଯେଉଁ ପାଠ ପଢ଼ିବା ପାଇଁ ଆସିପାରୁନାହାନ୍ତି। ରାସ୍ତା ନଥିବାରୁ ପିଲାମାନେ 3 କିଲୋମିଟର 2 କିଲୋମିଟର ବାଟ ବୁଲିକି ଆମେ ସ୍କୁଲକୁ ଆସୁଛନ୍ତି। ଏଇଭଳିଆ ସବୁ ସମସ୍ୟା ରହୁଛି। ଆମ ବିଲ ବାଡ଼ି ବୁଡ଼ି ଯାଉଛି, ପାଣିର ସମସ୍ୟା ରହୁଛି, ଯାତ୍ରା ଲୋକ ଯିବା ଆସିବା ସମସ୍ୟା ରହୁଛି। এই ସମସ୍ୟା ରହିବା ଦ୍ୱାରା ଆମ ଗ୍ରାମବାସୀ ଆମେ ଜଣାଶୁଣା କରୁଛୁ ରାସ୍ତାରେ ଓହ୍ଲେଇବୁ ଜିଲ୍ଲା ପ୍ରଶାସନ ପାଖରେ ଯାଇକି ଆଜି ଯେଉଁ ଗଣଧାରଣାରେ ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗଳିପୋଲ ଆମର ଏଠି ନିହାତି ଆବଶ୍ୟକ ଅଛି। ଯେହେତୁ ସେପଟେ 500ରୁ ଊର୍ଦ୍ଧ୍ୱ ଏକର ଜମି ଚାଷ ଜମି ଜଳମଗ୍ନ ହେଉଛି ଏବଂ ଗାଡ଼ିର ଯାତାୟାତ ଯେଉଁ ଟ୍ରାକ୍ଟର ହେଉ କି ହଳ ଯିବା ପାଇଁ ଭାରି ଅସୁବିଧା ହେଉଛି। ଲୋକମାନେ ଚାଷ ସମୟରେ ଚାଷର ଯେଉଁ ଅମଳ ଜିନିଷ ଆଣିବା ପାଇଁ ଧାନ ହେଲା କି ମୁଗ ହେଲା ବିରି ହେଲା କିଭଳି ଭାବରେ 8 ଲାଇନ୍ ବିଶିଷ୍ଟ ରାସ୍ତା
ପାରି ହେଇକି କିଭଳିଆ ସେ ପାରି ହେଲା ବେଳକୁ ତ ତାକୁ ଦୁର୍ଘଟଣାର ଶିକାର ହେବ। ତେଣୁ କରିକି ଆମେ ପ୍ରଶାସନକୁ ନିବେଦନ ରଖୁଛୁ, ଆମର 2ଟି ଡିମାଣ୍ଡ, ସେ ଗୋଟେ ଗଳି ପୋଲ କରନ୍ତୁ ଆଗେ ତୁରନ୍ତ। ଆଉ ଗୋଟେ 2 ନମ୍ବର ଡିମାଣ୍ଡ ହେଲା ଗୋଟେ ଜଳ ନିଷ୍କାସନ ପାଇଁ ରାଇଟ୍ ସାଇଡ଼୍ରେ ଗୋଟେ ଆମର ଗୋବରୀ କତରୁ ପୁରା ଡ୍ରେନେଜ୍ ଆଣନ୍ତୁ ପଟ୍ଟାମୁଣ୍ଡେଇ କେନାଲ ଯାଏଁ। ଏହା ଆମର ଦାବି ରହିବ। ଏ ଦାବି ଯେଉଁ ଯାଏଁ ପୂରଣ ହେଇନି ଜନସାଧାରଣମାନେ ୟାକୁ ତୀବ୍ର ବିରୋଧୀ କରିବେ ଏବଂ ଆଗାମୀ ଦିନରେ ଆହୁରି ଜୋରଦାର ଏ ଲଢ଼େଇ ହେବ। ଆଉ NH ଅବରୋଧ କରିବେ, ଲୋକ ପ୍ରତିବାଦ କରିବେ, ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଲୋକ ଡରିବେନି। ଏତିକି କହି ପ୍ରଶାସନକୁ ମୁଁ ନିବେଦନ କରୁଛି ଏବଂ ସ୍ଥାନୀୟ ବିଧାୟକଙ୍କୁ ଆମେ ଲିଖିତ ଆକାରରେ ଦେଇଛୁ ଏବଂ ସାକ୍ଷାତ କରିଛନ୍ତି ଆମ ଗ୍ରାମବାସୀମାନେ। ତେଣୁକରି ସ୍ଥାନୀୟ ବିଧାୟକ ଏ ପ୍ରତି ଟିକେ ଦୃଷ୍ଟି ବି ଦିଅନ୍ତୁ ଏବଂ କଲେକ୍ଟର ମହାଶୟ ସବ୍ କଲେକ୍ଟର ଆସିକି ଦେଖିକି ଯାଇଥିଲେ এটা ତୁରନ୍ତ ସମାଧାନ କରନ୍ତୁ। ତୁରନ୍ତ ସମାଧାନ ନ କଲେ ଆହୁରି ତୀବ୍ର ବିରୋଧୀ ହେବ। ହଁ ନିଶ୍ଚିତ ଏଇଟା ବହୁତ ଆବଶ୍ୟକତା ଅଛି। କେବଳ ପତ୍ରାଜୁରୁ ଆସି ନୁହଁ, ଏଇଟା ଆମର ବହୁ ସଂଖ୍ୟାରେ ଆଖପାଖ 8-10ଟି ପଞ୍ଚାୟତର ଲୋକ ଏପଟେ ଉପକୃତ ହୁଅନ୍ତି। ଏଇଟା ଗୋଟେ ମେନ୍ ରୋଡ଼ରେ ଲାଗିଛି। ନିଶ୍ଚିନ୍ତ ଏଇଟା ଦେଖିପାରୁଥିବେ, ଏଇଟା ବାଲିଚନ୍ଦ୍ରପୁର ପତ୍ରାଜୁରୁ ମେନ୍ ରାସ୍ତା, ଏଇଟା NHକୁ ସଂଯୋଗ କରୁଛି। ନିଶ୍ଚିତ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ଅଛି। କେବଳ ପତ୍ରାଜୁରୁ ବାସି ନୁହଁ, ଏଇଟା ବହୁତ ସଂଖ୍ୟାରେ 5-7 ଖଣ୍ଡ ମୌଜାର ଲୋକ ଏପଟେ ଚଳପ୍ରକୃତ ହୁଅନ୍ତି। ଚାଷ କରି କେମିତି କ'ଣ କରିବ? ଚାଷୀ ଧାନ ନେଇକି କାଠଟା ଓହ୍ଲେଇବୁ